ପାରୁଥିବେ ସକାଳ 7:30 ହେଲାଣି। ଆମର କୁହୁଡ଼ା ବି ପୁରା ବୋବାଲିଆ କୁହୁଡ଼ା ହେଇଛି, ମାନେ କିଛି ଦେଖାଯାଉନି। ଇଏ ଆମର ବର୍ଷା ମ୍ୟାଡ଼ାମ୍ ଦେଖ ଛାତ ଉପରକୁ ଆସିକି କ'ଣ ସବୁ କରୁଛନ୍ତି କୁହନି କୁହନି। ଦେଖ ପୁରା କୁହୁଡ଼ା ଯେ ମାନେ ଘରକୁ ଘର ଦେଖାଯାଉନି। ଇଏ ସକାଳଟାରୁ ଛାତ ଉପରକୁ ଆସିକି କ'ଣ ଏଠି ନୁଟୁରୁ ଫୁଟୁରୁ କାମ କରୁଛନ୍ତି, କ'ଣ କରି ପକଉଛନ୍ତି। ତମ ବଦନଟା ଦେଖୁନ ଟିକେ ସକାଳଟାରୁ। ଫୁଲ ନେବାକୁ ଆସିଛ ନା କ'ଣ ଯେ? ଫୁଲ ସବୁ ସକାଳୁ ତୋଳିକି ନେଇ ସାରିଲେଣି। ବୋଉ ସବୁ ତୋଳିକି ନେଇ ଯାଇଛନ୍ତି ଫୁଲ। ଆଉ ତମେ ଏଠି ଆସିକି କ'ଣ କରୁଛ ଯେ? କ'ଣଟେ କ'ଣଟେ ଯେ? କଖାରୁ ମଞ୍ଜି ତମେ ଜାଣିଥିବ। ସକାଳୁ ସକାଳୁ କିଛି କୁହ। କ'ଣ କହିବି? ନ କୁହ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।